ପ୍ରେସ୍ କ୍ଲବ୍ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ହେଲମେଟ୍ର ଆବଶ୍ୟକତା ଓ ସୁରକ୍ଷା ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇଁ ହେଲମେଟ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ରକ୍ଷା ପାଇବା ପାଇଁ ଆଗକୁ ଆସିଛି ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ୍। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ୍ ତରଫରୁ ଗୁରୁବାର ସକାଳ 6 ଘଣ୍ଟିକା ସମୟରୁ ଜୟପୁର ଛକଠାରେ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ କ୍ଲବ୍ର ସଭାପତି ନିମାଇ ପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କ୍ଲବ୍ର ସମସ୍ତ ସାମ୍ବାଦିକ କର୍ମକର୍ତ୍ତା ଓ ସାଇଁକୁଳା ପଞ୍ଚପାଲ୍ଲୀ ଯୁକ୍ତ 2 ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଧ୍ୟାପକ, ଆଞ୍ଚଳିକ ବେତାଜ ବାଦଶାହ ଯୁବକ ସଂଘର ସଭ୍ୟ ତଥା କୁଶଳଦା ପୋଲିସ ଫାଣ୍ଡିର ପୋଲିସ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ସହ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଗୋଲାପ ଫୁଲ ଦେଇ ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ଚାରିଚକିଆ ଚଳାଇବା ବେଳେ ବେଲ୍ଟ ବାନ୍ଧିବା, ଖରାଦିନରେ ବାହାରକୁ ଗଲାବେଳେ ଛତା ଓ ଅଦା ଗାମୁଛା ପାଣି ବୋତଲ ସାଙ୍ଗରେ ନେବା ଉପରେ ଲୋକମାନଙ୍କୁ ବୁଝାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମ ସକାଳ 6 ଘଣ୍ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିରେ ରଞ୍ଜନ ମତୱାଳ, ଦୀପକ ଚୌଧୁରୀ, ଚିତ୍ତରଞ୍ଜନ ଦଳେଇ, ଯୋଗେଶ୍ୱର ସାହୁ, ଜୟନ୍ତ କୁମାର, ହୀରେନ୍ କୁମାର ରାୟ ଆଦି ସାମ୍ବାଦିକମାନେ ଏଥିରେ ବିଶେଷ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।